ଆସେ ସିମ୍ପଲ ତମ ଗାଁ ସରିବ ସ୍କୁଲ ନେବେ ନନ୍ଦନା ପୁଅ ଭୁଲି ଯାଇପାରିବ ମା ଗର୍ଭମୂଳକ ମନ୍ଦିରରେ କରିଥିବା ଶପଥ କୁହ ରାନୀ ଆରେ କୁହ କହୁନ କାହିଁକି ଆରେ ମୋ ପ୍ରଶ୍ନର ଉତ୍ତର ଦିଅ ମୋ ପ୍ରଶ୍ନର ଉତ୍ତର ସେ ଜମେଇ ପାରିବନି ମୁଁ ଦଉଛି ଶୋ ନାଇଁ ଯିବା ନିଜ ଖ୍ୟାଲରେ ଅନେକ ଲୋକଙ୍କୁ ଅନେକ କଥା ଦେଇଥାଏ ସବୁ କଥା ଯେ ସେ ରଖେ ତାର କୌଣସି ମାନେ ନଥାଏ ବାବୁ ଶୁଣ ମତେ ତୁ ଗୋଟାଏ ବିଶ୍ୱାସଘାତକ ଦିନ ଦ୍ୱିପହରେ ଏ ନଈକୂଳ ଅମ୍ବତଟାକୁ ମୋ ଝିଅକୁ ଡାକି ଆଣି ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି ସେତିକିରେ ତ ମନ ଶାନ୍ତି ହେଲାନି ମୋ ସମ୍ମାନ ତୁମେ ଖେଳ ଖେଳିପାରିବେ ମୋ କଥାର ଉତ୍ତର ଦେ ଆମେ କେମିତି କଲୁ ବାବୁ କେତେ ଟଙ୍କା ନେଲେ ମୋ ଝିଅକୁ ତୁ ଆରେ କହ କେତେ ଟଙ୍କା ନେଲେ ମୋ ଝିଅକୁ ତୁ ଭୁଲିଯିବୁ ଲକ୍ଷ ବାବୁ 3 ଲକ୍ଷ 3 ଲକ୍ଷ ପାଞ୍ଚ ଲକ୍ଷ ଟଙ୍କା କିଲୋ ଉପରେ 500 ତୁ ଗରିବ ସତ୍ତା ନୁହେଁ ଭାବ